ଏମିକାର ବାଡ଼ିଆଡେ ଆଉ ଭାଇ ଭଲ ସବୁ ଘର ଆଡେ ଆଉ ଇଏ କଣ ରଖିଛ ଦିଅ ଭାଇ କିସ ନବ କି? ଏ ଭାଇ ନବା ତ ଯାହା ଆଉ ଇଏ ଘର ଆଡେ ସବୁ କେମିତି କଣ ଅଛନ୍ତି କୁହ ଆଉ ଘର ଛୁଆ ପିଲା ଦେହ ଭଲ ଅଛି ତ ଆଉ ଭାଉଜ କେମିତି ଅଛନ୍ତି? ମାଇପୁ ମୂଳରୁ ମାଇପୁ ନାହିଁ ଛୁଆ ନା ଗୋପାଳିଆ ମୁଁ ମାଇପୁ ସହିତ ତୁମ ସମ୍ପର୍କ କଣ? ତୁମେ କିସ ନବ କହୁନ? ଓ ଭାଇ ଛାଡ ସେ କଥା ଆଉ କଣ କଣ ଅଛି ଟିକେ କୁହ ଖାଇଦବା ଟିକେ ଆଉ କଣ ଉଦା ଶୁଖିଲା ସବୁ ଅଛି ତୁମେ କିସ ନବ କୁହ? ଏ ଭାଇ ରାଗୁଛ କାହିଁକି ଉଦା ଶୁକ୍ଲା ଅଛି ଯେ କେତେ ଟଙ୍କା କହିଲେ ସିନା ନବା ଶୁଖିଲାକୁ ଉଦା ସହିତ ମିଶେଇ ପ୍ଲେଟ୍ 100 ଟଙ୍କା। ଭାଇ 100 ଟଙ୍କା ଟିକେ ଅଧିକା ହେଇଯାଉଛି ଟିକେ କମ କର। ଭାଇ ତୁମେ କେତେ ଟଙ୍କା ଆଣିଛ ଦେଖାଉ ତ ଆଜି। ଭାଇ 10 ଟଙ୍କା ନେଇକି ଆଇଥିନି। Gapada pada pada pa gapada sa sa. Oh shit! Oh shit!